आज ହେଉଛି ବଡ଼ ଦିନ ତ ବଡ଼ ଦିନରେ କିଛି ନା କିଛି ତ ସ୍ପେଶାଲ କରତେ ନିହାତି ହେବ ନା। ତ ମୁଁ ପଳେଇଗଲି ମାର୍କେଟ ଦେଖିପାରୁଥିବେ ଲେଗ୍ ପିସ୍ ନେଇ ଆଇଲି। ତ ମୁଁ ଭାବିଲି ଚିକେନ୍ ଲେଗ୍ ପିସ୍ଟା ମାଡ଼ ହେବ ତା ସାଙ୍ଗରେ କିଛି ପକୋଡ଼ା। ମୋ ଭଉଣୀକୁ କହିଦେଲି ସକାଳୁ ସକାଳୁ ମୁଁ କିଛି ଖାଇନି ଜଲ୍ଦି ସେ ବନେଇ ଦେ, ଦୁଇ ଜଣ ମିଶିକି ଗିଳିଦେବା। ସେ ପକୋଡ଼ା ପାଇଁ ପ୍ରିପେୟାର କରିଦେଲା ଆଉ ଲେଗ୍ ପିସ୍ ପାଇଁ ବି ଦେଖିପାରୁଥିବେ ଗୁଳଉଛି ପୁରା ମେରିନେସନଟା କମାଲ ଦେଖାହେଉଛି ନା। ମୋତେ ଟିକେ ଥଣ୍ଡା ହେଇଯାଇଛି ତ ଭଏସ୍କୁ ଏତେ ମାଇଣ୍ଡ କରିବେନି। ତ ଲେଗ୍ ପିସ୍ ପାଇଁ ପାଉରୁଟିକୁ କିଛି ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଏପଟେ ଲେଗ୍ ପିସ୍କୁ ଅଣ୍ଡାରେ ଏଇଭଳିଆ ଭଲ ଭାବରେ ଗାଧେଇ ଦେବା, ମାନେ ଏପଟ ସେପଟ କରିଦେବା। ତାପରେ ପାଉରୁଟି ଗୁଣ୍ଡକୁ ଲେଗ୍ ପିସ୍ରେ ଲଗେଇଦେବା, ଗରମ ତେଲଟା କଢ଼ାରେ ପକେଇ ଦେଇକି ଲେଗ୍ ପିସ୍ଟା ତା ଉପରେ ଭଲ ଭାବରେ ଛାଣିଦେବା। ଏଇଟା ଟିକେ ନୂଆ ଷ୍ଟାଇଲ୍, ମୁଁ ଟ୍ରାଏ କରିବାକୁ ଚାହିଁଲି, ଆପଣମାନେ ବି କରିପାରିବେ। ଭୋକରେ ଏପଟେ ମୋ ହାଲତ ବି ଖରାପ ହେଲାଣି। ତ ଦେଖତେ ଦେଖତେ ଆମର ଲେଗ୍ ପିସ୍ ପ୍ରିପେୟାର ହେଇଗଲାଣି। କେଚପ୍ ସହିତ ମୁଁ ନେଇ ଆଇଲି ଆଉ ଟ୍ରାଏ କରିଦେଲି। ତାପରେ ମୋ ପାଟିରୁ ଗୋଟାଏ ଶବ୍ଦ ପୁରା ଜବରଦସ୍ତ।